ସମସ୍ତେ ହବ ନାଗରିକ ମିଳିଲେ ଯେ ଆମର ଇଣ୍ଡିଆନ ନାଗରିକତା ପାଇଲୁ, ତାଙ୍କର ମନଟା ଟିକେ ଖୁସି ହବ। ନରେନ୍ଦ୍ର ମୋଦି ଅମିତ ଶାହକୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଭାରତରେ ଲାଗୁ ହେଲା CAA, ପଡ଼ୋଶୀ ଦେଶର ଶରଣାର୍ଥୀକୁ ମିଳିବ ଆଶ୍ରା। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ତିନି ମୁସଲମାନ ରାଷ୍ଟ୍ରରେ ଉତ୍ପୀଡ଼ନର ଶିକାର ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟୀୟ ଶରଣାର୍ଥୀଙ୍କୁ ମିଳିବ ନାଗରିକତ୍ୱ। ସାରା ଦେଶରେ ଉତ୍ସାହର ମାହୋଲ, ଓଡ଼ିଶାରେ ବି ଢୋଲ ନଗଡ଼ା ବଜାଇ ସ୍ୱାଗତ। ନିର୍ବାଚନ ପୂର୍ବରୁ CAA କ'ଣ ଦେଇଛି ସଙ୍କେତ, କ'ଣ ପଡ଼ିବ ପ୍ରଭାବ? ସାରା ଦେଶରେ CAA ଲାଗୁର ଉତ୍ସାହ, ତିନି ମୁସଲିମ ଦେଶରେ ଧାର୍ମିକ ବିଦ୍ୱେଷ କାରଣରୁ ଉତ୍ପୀଡ଼ନର ଶିକାର ହୋଇ ଭାରତର ଶରଣାର୍ଥୀ ସାଜିଛନ୍ତି ଅନେକ ହିନ୍ଦୁ, ଇସାଇ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ବିଦେଶୀ ନାଗରିକ। ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସାରା ଦେଶରେ CAA ଲାଗୁ ପାଇଁ ଜାରି ହେଲା ବିଜ୍ଞପ୍ତି। ବହୁ ବିତର୍କ ଓ ବିରୋଧ ଭିତରେ 2019 ସଂସଦରୁ ପାସ୍ ହୋଇଥିଲା ଅଧିନିୟମ, 2020 ଜାନୁଆରୀରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ଏ ଶରଣାର୍ଥୀଙ୍କ ସମ୍ମାନଜନକ ଜୀବନ ଦେନେ କା କାମ କିଆ ହେ, ଉନକି ସଂସ୍କୃତି, ଉନକି ଭାଷା, ଉନକା ଧର୍ମ, ଉନକେ ପରିବାର କି ମହିଳାଓ କା ସମ୍ମାନ, ଉସକା ରକ୍ଷା କରନେ କା କାମ କିଆ ହେ। କଲ ସେ ଇସ ଦେଶ ମେ ଆୟା ହୁଆ ହରେକ ଶରଣାର୍ଥୀ ମେରେ ଔର ଆପକେ ଜିତନା ହି ଅଧିକାରୀ ହେ, ଇସ ଦେଶ ପର ଏ ଅଧିକାର ହମନେ। ଏପଟେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଏହାକୁ ସ୍ୱାଗତ କରିଛନ୍ତି ଶରଣାର୍ଥୀ। ପାକିସ୍ତାନରୁ ବାଂଲାଦେଶ ବିଭାଜନ ହେବା ପରେ 1971 ପୂର୍ବବଙ୍ଗରେ ହେଉଥିବା ହିଂସା ଫଳରେ ହିନ୍ଦୁ ସମ୍ପ୍ରଦାୟର କିଛି ଲୋକଙ୍କୁ ଭାରତ ସରକାର ଆଣି ବାଲେଶ୍ୱର ଜିଲ୍ଲା ରେମୁଣାରେ ଥଇଥାନ କରିଥିଲେ। ପ୍ରାୟ 1000 ପରିବାର ଏବେ ରେମୁଣାରେ ରହୁଛନ୍ତି। ଅଣ ମୁସଲମାନ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରିବା ଦିଗରେ ମୋଦି ସରକାର ପଦକ୍ଷେପ ନେଇଛନ୍ତି, ତେଣୁ ଶରଣାର୍ଥୀମାନେ ଖୁସି ହେବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୁସି ତ ସମସ୍ତେ ହବ, ନାଗରିକତା ମିଳିଲେ ଯେ ଆମର ଇଣ୍ଡିଆନ ନାଗରିକତା ଆମେ ପାଇଲୁ, ତାଙ୍କର ମନଟା ଟିକେ ଖୁସି ହବ। ସେମାନଙ୍କ ଉପରେ ଟିକେ ଝଟକା ଲାଗୁଥିଲା ଯେ ତୁମେ ଏଠିକା ଲୋକ ନୁହେଁ, ହେନ୍ ତେନ୍ ତୁମ ନାଗରିକତା ନାହିଁ। ଏନେ ପାଇଲା ମାନେ ସେମାନେ ଗୋଟେ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ପରେ ରାୟ ଦେଲା, ତାହେଲେ ତାଙ୍କର ମନ ଖୁସି ନିଶ୍ଚୟ ହବ ନା। ବାପାଙ୍କର ଚାକିରି ସେମାନେ ଛାଡ଼ିକି ପଳେଇ ଆସିଥିଲେ, ସେତେବେଳେ ରାଇଟ୍ ହେଉଥିଲା, ସେଠି ହଣାକଟା କରୁଥିଲେ, ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ। ସରକାରଙ୍କୁ ଆମେ ଧନ୍ୟବାଦ ଦେବା ଯେ ଆମେ ନାଗରିକତ୍ୱ ଲାଭ କଲେ, ତେଣୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳବାସୀ ମଧ୍ୟ ନାଗରିକତ୍ୱ ଅଧିକାର ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବତୀଘର, ଖରିନାସୀ, ବଉଳକଣା, ରାମନଗର ଏବଂ ଜମ୍ବୁ ପଞ୍ଚାୟତରେ ବସବାସ କରୁଥିବା ମୋଟ 1551 ଜଣ ପରିବାରଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଭାରତୀୟ ନାଗରିକତ୍ୱ ଆଇନ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଉଳକଣି ପଞ୍ଚାୟତ ଲୁଣାଘେରି ଗାଁରେ ରହୁଥିବା ଶରଣାର୍ଥୀ। ଗାଁରେ ରାମନାମ ହରିନାମ କୀର୍ତ୍ତନ କରିବା ସହ ମିଠା ବାଣ୍ଟି ଖୁସି ମନାଇଛନ୍ତି। ସେହିପରି ନବରଙ୍ଗପୁରର ଉମରକୋଟ UV-52 ରାଇଘରରେ ରହୁଥିବା ଅନେକ ଶରଣାର୍ଥୀ ପରିବାରରେ ଖୁସିର ଲହରୀ। ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେ ଆମକୁ ଏତେ ସାହାଯ୍ୟ କରିଛନ୍ତି, ଆଉ କାଲି ଯେଉଁ ରୁଲ୍ ରେଗୁଲେସନ୍ ଆମ ପାଇଁ କରିଲେ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି ମୋ ମନରୁ। ଆଗରୁ ଆମର ରେସନ୍ କାର୍ଡ଼ରେ ଆମେ ଚାଉଳ ପାଉନଥିଲୁ, ଆମେ ବହୁତ ହଇରାଣ ହେଉଥିଲୁ, ନିଜର ଜାଗା ଜମି ଥାଇକି ବି ଆମେ ନଥିଲା ଭଳିଆ ଚଳୁଥିଲୁ। ମନ୍ତ୍ରୀ ଯାହା ଆମ ପାଇଁ କରିଛନ୍ତି ଆମେ ବହୁତ ଖୁସି ଅଛୁ। ଆମକୁ ବର୍ତ୍ତମାନ ଭାରତର ନାଗରିକ ଭାବରେ ସେ ଯେଉଁ ପରିଚୟ ଦେଇଛନ୍ତି ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଆଗରେ ଯାହା ଅସୁବିଧା ସମ୍ମୁଖୀନ ଭୋଗ କରିଥିଲେ ଏବେ ଆଉ ସେହା ହେବନି ବୋଲି ମାନନୀୟ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଧନ୍ୟବାଦ, ବହୁତ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ ମୋଦିଜୀକୁ ଧନ୍ୟବାଦ ଦେଉଛି, ଆମର ଅମିତ ଶାହକୁ ଧନ୍ୟବାଦ ଦେଉଛି। ଏ ନିୟମଟା ହେଲା ପରେ ଆମର ବେଙ୍ଗଲୀ ଯେତେ ଗାଁ ଅଛି ରାୟଗଡ଼, ଉମରକୋଟେ ସମସ୍ତର ସୁବିଧା ହେବ। ନରେନ୍ଦ୍ର ମୋଦି ଅମିତ ଶାହକୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ନାଗରିକତ୍ୱ ମିଳିବା ପରେ ସେମାନେ ଆଜି ଖୁସିରେ ରହିବେ, ଯେଉଁମାନେ କି ଶରଣାର୍ଥୀ, ନିଜର ଧର୍ମ, ନିଜର ସଂସ୍କୃତି, ନିଜର ପରମ୍ପରାକୁ ଯେଉଁମାନେ ରକ୍ଷା କରିବାକୁ ଯାଇ ସେ ଭାରତବର୍ଷର ଶରଣାର୍ଥୀ ହୋଇକିନା ସେମାନେ ଯେଉଁମାନେ ଆଜି ରହିଥିଲେ, ଆଜି ସେମାନଙ୍କର ମୁହଁରେ ହସର ଲହରୀ ଖେଳିଛି। ଅନ୍ୟପଟେ CAA ଲାଗୁ ହେବା ପରେ
ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛି ରାଜ୍ୟ ବିଜେପି। ସେହିପରି ବିଜେଡି ମଧ୍ୟ ସିଏଏକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ ଚିରାଚରିତ ଢଙ୍ଗରେ ବିରୋଧ କରିଛି। ଏହାଦ୍ୱାରା ବହୁ ସଂଖ୍ୟକ ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ଭାରତ ମାତାଙ୍କର ସନ୍ତାନ ବୋଲି ନିଜକୁ ଗର୍ବ କରିବେ। ଏ ଆବଶ୍ୟକତା ଥିଲା ଦେଶ ପାଇଁ, କାରଣ ବହୁତ ଦିନ ଧରି ଦେଶ ବି ଚାହୁଁଥିଲା ଗୋଟିଏ ଆଇନ ପ୍ରଣୟନ ହେଉ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ସଂଖ୍ୟାଲଘୁ ସେମାନେ ଦେଶ ଭିତରେ ରହିବାର ଅଧିକାର ପାଆନ୍ତୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଆବଶ୍ୟକତା ମଧ୍ୟ ଥିଲା। କ୍ଲିୟର କଥା ହେଉଛି ଦେଶ ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବା ଏବଂ ଦେଶକୁ ଗୋଟେ ଅଶାନ୍ତିର ଗୋଟେ ବାତାବରଣ ସୃଷ୍ଟି କରିବା। କ'ଣ ପାଇଁ? କେବଳ ନିର୍ବାଚନରେ ତୁମେ ସରକାରକୁ ଆସିବ ଆଉ ଥରେ ଏଇଥିପାଇଁ। ତେବେ ମାର୍ଚ୍ଚ 2023ରେ ବିଧାନସଭାରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ସମୁଦାୟ 157,432 ଜଣ ବଙ୍ଗଳାଦେଶୀ ଶରଣାର୍ଥୀ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି। ଏହାସହ 3,740 ଜଣ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ମଧ୍ୟ ବେଆଇନ ଭାବେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ପାକିସ୍ତାନ ଓ ଆଫଗାନିସ୍ତାନରୁ କେତେ ଲୋକ 2014 ପୂର୍ବରୁ ଓଡ଼ିଶା ଆସି ରହୁଛନ୍ତି ତାର ସରକାରୀ ଭାବେ କୌଣସି ହିସାବ ନାହିଁ। ବାଲେଶ୍ୱରରୁ ସଞ୍ଜୟ ମହାଳି, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ସହ, ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।